ହେ ବୋଉ ଏ ଗଲୁ କିଆଡ଼େ ରେ ମୋତେ ଟିକେ ଉଷୁମ ପାଣି ନହେଲେ ଟିକେ ଚାହା ଦେ ରେ ଥଣ୍ଡା ହେଇକି ମୁଁ କଥା କହିପାରୁନି ମୋ ତଣ୍ଟି ବସିଗଲା ରେ ଏ ବୋଉ ବୋଉ ରେ ତତେ ସେତେ ମୁଁ ଯାହା ହେଲା ଡାକୁଛି ତତେ ଶୁଣୁନି ଖାଲି ଟିକା କରୁଛୁ ଏଁ ଆଜିକାଲିକା ବୋଉ କଥା କିସ କହିବି ସେତେ ମୁଞ୍ଜ ହେଲାଣି ଗୋଟେ ବୋଉ ଟିକା କରୁଛି ଟିକେ ଚାହା ପାଣି ମାଗିଲା ବେଳକୁ ଦଉନି କିସ ଏ ବୁଢ଼ୀ କହିବି ସେତେବେଳେ ସବୁ କ'ଣ ଗପି ହେଉଛୁ? ଶାନ୍ତିରେ ସକାଳୁ ଉଠି ଚାହା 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 ନ ଖାଇଲେ କ'ଣ ତୁ ମରିଯିବୁ? ସକାଳୁ ମୋ ମୁଣ୍ଡ ଟେନସନ୍ କରିଦେଉଛୁ। ଟିକେ ଶାନ୍ତିରେ ରିଲ୍ସ ବି କରିବା ପାଇଁ ଦେଉଛୁ। ସେ ସକାଳୁ ଉଠିକି କାହା ମମା ଯାଇଥିଲେ କି ଜାଣି ମଣିଷ କିଛି କାମରେ କିଛି କାମ କରିପାରିବନି। ଯେ ରିଲ୍ସଟା କରୁଛୁ ତୁ ଯେ ଖାଉଛୁ କେବେ କହିଛୁ କାହିଁକି କେଉଁଠୁ ପଇସା ଆସୁଛୁ କହିଛୁ କେବେ? ରିଲ୍ସ କଲା ବେଳକୁ ଯାହା 2 ପଇସା ଇନକମ୍ ହେଉଛି କଥା ମୁଁ ଖାଇ ତ ଦେଇକି ଠୋସ୍ କରିକି ଖାଇ ଆଉଛ ଅଧିକ କଥା କହୁଛୁ। ଧର୍ମ ସହିବନି ରେ ଏ ବୁଢ଼ୀମାନଙ୍କୁ ଏକ ହଇରାଣ କରୁଛ ସେ ଭଗବାନ ଅଛନ୍ତି ବିଚାର କରିବେ ତମ କଥା ଯା ବୁଢ଼ୀ ଭଗବାନ ସହିବନି ଫାଲତୁ କଥା ସବୁ ବୁଢ଼ୀ କହୁଛୁ। କ'ଣ ଭାବୁଛୁ କି ଜାଣି ନିଜକୁ ବୁଢ଼ୀ ଟିକେ ସକାଳୁ ଟିକେ କାହା ମୋ ଯାଇଥିଲେ ମଣିଷ ଏଭଳି ସବୁ ଶାନ୍ତିରେ ରିଲ୍ସ କରିବା ପାଇଁ